पेशा ड्राइविंग किंतु निशा पलटिछि कृषि। यूट्यूब्रु देखिबा परे गंजाम माटीरे विदेशी ड्रागन फ्रूट चाष करि नुआ आशा देखिछन्ति पोलसरा ब्लक चिरिकिपड़ा शासनर संग्राम साहू। संग्राम जणे कार चालक, गाड़ी चलाई पेट पोषिबा भितरे से सोशल मीडियारु विदेशी ड्रागन फ्रूट चाष बाबदरे जानिले। एहा गंजाम माटीरे सफल होइपारिबो जानिबा परे बरगड़रु चारा प्रति 100 टंका लेखाएं देई 130 चारा मगाइले। 30 चारा वर्षारे नष्ट होइजा परे अवशिष्ट 100 चारा रहिला। एहा देखिबाकु सप्तफणी कंटा भळी होइतिबारु स्थानीय लोके संग्रामक चाष प्रति संदेह करिथिले, किंतु समय सहित गछगुडीकर विकास घटेला। फल आसिबा परे लोकंक धारणा बदलिथिला। ମୁଁ ଡ୍ରାଇଭିଂ କରୁଛି ପେସାରେ, ଆଉ ମୁଁ ୟୁଟ୍ୟୁବ୍ରେ ଦେଖିଲି, ୟୁଟ୍ୟୁବ୍ରେ ଦେଖିକିରି ମୁଁ ଫଳଟାକୁ ଚାରାଟାକୁ ମଗାଇଲି। ଏଇଟାକୁ 2 ବର୍ଷ ହେଲା, ଆଉ ଆଦୌ ହିଁ ହୁଏ ପ୍ରତ୍ୟେକ ମାସରେ 10 କିଲୋ 15 କିଲୋ ବାହାରେ। ମୁଁ ତ ଲଗାଇଥିଲି, ମୋତେ ସବୁ ଲୋକ କହୁଥିଲେ କ'ଣ ଏଇଟା ଗୋଟେ ଲଗାଇଛୁ, ଏଇଟା ଗୋଟେ ପିଲର ଥାଇକିରି ପିଲରରେ କ'ଣ ଗଛ ଲଗାଉଛି, ଏଇ ବାୟାନା କ'ଣ। ତ ମୋତେ ଏବେ ଯେଉଁ ଦେଖୁଛି ଲୋକ ପଚାରୁଛନ୍ତି ଆରେ ବଢ଼ିଆ ଡ୍ରାଗନ୍ ଫ୍ରୁଟ୍ ଲଗାଇଛୁ ଏଠି, ତ ଏବେ ବହୁତ ମୋତେ ଖୁସି ଲାଗୁଛି। ସିମେଣ୍ଟ ଖୁଣ୍ଟ ଉପରେ ଆଶ୍ରା କରି ବଢ଼ିଛି ଗଛ। ଗଛଗୁଡ଼ିକର ଦେଖାରଖା କରିବାର ଦାୟିତ୍ୱ ନେଇଛନ୍ତି ସଂଗ୍ରାମ ଓ ପରିବାର। ଧାଡ଼ି ଧାଡ଼ି ହୋଇ ଲାଗିଛି 100 ଗଛ। ଗଛ ମୂଳରୁ ଘାସ ବାଛିବାଠାରୁ ଫଳ ଅମଳ ଯାଏଁ ସବୁ କାମ ଜାଣିଗଲେଣି ସଂଗ୍ରାମ। ପୋଲସରା ଭଳି ଗଞ୍ଜାମ ଜିଲ୍ଲାର ଏକ ଚାଷୀ ବହୁଳ ଅଞ୍ଚଳରେ ଅନେକ ପ୍ରକାରର ଚାଷ ହେଉଥିଲେ ହେଁ ପ୍ରଥମ କରି ସଂଗ୍ରାମ ଗାଁକୁ ଆଣିଛନ୍ତି ଏହି ନୂଆ ପ୍ରକାରର ଚାଷ। ସୁନା ବନ୍ଧକ ରଖି ଆରମ୍ଭ ହୋଇଥିବା ଏହି ଚାଷକୁ ସରକାର ସହାୟତା କଲେ ସେ ଆଗକୁ ବଢ଼ିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠି ଆମ ଏରିଆରେ ତ ଆମେ କେଉଁଠି ଦେଖିନଥିଲୁ, ଏଠି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଡ୍ରାଗନ୍ ଫ୍ରୁଟ୍ ଆମ ଏରିଆରେ ହେବାର। ଆମେ ଶୁଣିଥିଲୁ ଏଇଟା ବାହାର ଦେଶର ବୋଲିକିରି, କିନ୍ତୁ ଆମ ଗାଁରେ ବି ଆଜି ହୋଇପାରିଛି ଏ ଜିନିଷଟା। ଆର୍ଥିକ ସହାୟତା କାହାର ନାହିଁ, ସିଏ ନିଜେ ପରିଶ୍ରମ କରି ଯାହା କରିଛି, ଯଦି ସରକାର ତାକୁ ଟିକିଏ କିଛି ହେଲ୍ପ କରିଥାନ୍ତେ ବୋଲେ ସିଏ ହୁଏତ ଆଉ ଟିକିଏ ଅଧିକ କରିଥାନ୍ତା। ଫଳର ତ ଚାହିଦା ନିଶ୍ଚିତ ଭାବେ ଭଲ ରହିଛି, ଯେହେତୁକି ଭଲ ଫଳ ଗୋଟେ ପାର୍ଟ ଟାଇମ୍ ଏଇଟା କରିଛି, ଭଲ ଲାଗୁଛି ଏ ଚାହିଦାଟା, ଭଲ ଲୋକମାନେ ବି କହୁଛନ୍ତି ଭଲ ଜିନିଷ, ଘରେ ଆସି ପଚାରୁଛନ୍ତି କ'ଣ ଫଳଟା କ'ଣ ନାହିଁ, କିଛି ଲୋକ ଜାଣିଛନ୍ତି କିଛି ଜାଣିନାହାନ୍ତି, ଘରୁ ଆସି ମାଗୁଛନ୍ତି ବି ଫଳ, ତ ଭଲ ଆଗକୁ ବଢ଼ିଛି, ଭଲ ଲାଗୁଛି ଦେଖିବାକୁ ବି। ଅତିରିକ୍ତ ଆୟ ପାଇଁ ସଂଗ୍ରାମଙ୍କ ଡ୍ରାଗନ୍ ଫ୍ରୁଟ୍ ଚାଷ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛି ପ୍ରେରଣା। ପୋଲସରାରୁ ପ୍ରକାଶ ମହାରଥାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।